ଦିନକୁ କେତେ ଥର ପରିସ୍ରା ହେଉଥିଲେ ଜଣେ ବ୍ୟକ୍ତି ସୁସ୍ଥ ଅଛନ୍ତି ବୋଲି ଆପଣ ଜାଣିପାରିବେ ଏବଂ କେତେ ଥର ପରିସ୍ରା ହେଉଥିଲେ ଅସୁସ୍ଥ ଅଛନ୍ତି ଆଉ ତାଙ୍କର ଚିକିତ୍ସା କରିବାକୁ ପଡ଼ିବ ବୋଲି ଆସନ୍ତୁ ଜାଣିବା ତେବେ ମଳମୂତ୍ର ତ୍ୟାଗ ଶରୀରର ଏକ ପ୍ରାକୃତିକ ପ୍ରକ୍ରିୟା ଏହି ପ୍ରକ୍ରିୟା ସଠିକ ହେଲେ ଜଣେ ବ୍ୟକ୍ତି ସୁସ୍ଥ ବୋଲି ବିବେଚିତ ହୁଅନ୍ତି କାରଣ ପରିସ୍ରା ମାଧ୍ୟମରେ ଶରୀରରୁ ବିଷାକ୍ତ ପଦାର୍ଥ ନିଷ୍କାସିତ ହୋଇଥାଏ ଏସବୁ ମଧ୍ୟରେ ସର୍ବଦା ମନକୁ ପ୍ରଶ୍ନ ଆସେ জনে সুস্থ ব্যক্তি দিন কেতে থর করিবা উচিত যদি আপনার দিনক চারি রু সাত কিংবা ছু দশর পরিস্রা তেবে ইহা স্বাভাবিক কারণ যদি দুই লিটর পাড়ি পিউন্ু রু পরিশ্রা করিবা করা পড়ে ইহা শরীর তাপমাত্রা ব্লাডর আকার বয়স খাদ্য এবং অনেক অঙ্গর কাজ উপরে নির্ভর করে কিন্তু যদি ইহা থারু কম পরিশ্রা করুছন্তি এবং নিয়মিত ভাবে এপরি ঘটুছি ତେବେ ଏହା କେତେକ ସ୍ୱାସ୍ଥ୍ୟ ସମସ୍ୟାର ସଙ୍କେତ ହୋଇପାରେ ଯେପରିକି ଶରୀରରେ ଜଳର ଅଭାବ ବ୍ଲାଡର ସଠିକ୍ ଭାବରେ କାମ ନ କରିବା ୟୁଟିଆଇ ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ସଂକ୍ରମଣ ଶରୀରରେ କ୍ୟାଲସିୟମର ସ୍ତର ବୃଦ୍ଧି ଏବଂ ପ୍ରୋଷ୍ଟେଟ୍ ସମ୍ବନ୍ଧୀୟ ସମସ୍ୟା ଆଦି ରହିଥାଏ ପରିଶେଷରେ କିଡ଼ନୀ ଏବଂ ପେଟ ସମ୍ବନ୍ଧୀୟ ରୋଗ କାରଣରୁ ମଧ୍ୟ ପରିସ୍ରାରେ ଅନିୟମିତତା ହୋଇପାରେ ଯଦି ଏହିସବୁ ଲକ୍ଷଣ ଦେଖୁଛନ୍ତି ତେବେ ନିଶ୍ଚିତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ